ଘରକୁ ସରା ବଢୁଥିଲା ବିଜେଡି, ଗଣତନ୍ତ୍ର ନୁହେଁ ଓଡ଼ିଆଙ୍କୁ ଭାବିଥିଲା କି ଜାଗିର। ଦେଖନ୍ତୁ ବିଜେଡିର ବରିଷ୍ଠ ବିଧାୟକ ଧ୍ରୁବଙ୍କ ସ୍ୱାଦ, ଜଙ୍ଗଲ ଜମିରେ କରୁଥିଲେ ବେପାର। ଲୋକଙ୍କ ଅଭିଯୋଗ ଏହା ଥିଲା କେଳେଙ୍କାରୀର କେନ୍ଦ୍ରବିନ୍ଦୁ, ଡେରା ପକାଉଥିଲେ ବଡ଼ ନେତା, ରାତି ରାତି ରହୁଥିଲେ ଅଭିନେତ୍ରୀ। ନାଇଁ ନାଇଁ, ଯୁବତୀ ଆସନ୍ତି ଆମେ ଜାଣିଛୁ, କିନ୍ତୁ ଏବେ ଦେଖିଥିଲୁ ଗତ ନିର୍ବାଚନ ଯୋଉ ଗଲା, ଏବେ ଚଳିତ ନିର୍ବାଚନ, ସେଦିନ ଏଲିନା ମ୍ୟାଡାମ ନିହାତି 8-10 ଦିନ ରହିଥିଲେ। ସରକାରୀ ଜମିରେ ହୋଟେଲ, ପୁଣି ତା ଭିତରେ ରଙ୍ଗଶାଳା ଅଭିଯୋଗ। ଏ ଜନସ୍ୱାର୍ଥ ନା ଜନବିରୋଧୀ? ଅନାବାଦୀ ଜାଗା ତ ଯାଇଛି, ତାପରେ ଜଙ୍ଗଲ କାଟିକି ତା ଭିତରେ ବି ବହୁତ କିଛି ସେ ଆଗେଇ ଗଲାଣି। ହୋଟେଲ ତ କରିଛି, ତାପରେ ବି ଲଜ ଖୋଲିଛି, ମଦୁଆଙ୍କ ଆଡ୍ଡା। ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ପଛରେ କଳା କାରନାମାର କଳଙ୍କ, ନବୀନ ନିବାସର କୋଉ କୋଣରେ ନବୀନ, ଖୋଦ ସାମ୍ନାକୁ ଆସି ଦେବେ କି ଜବାବ? ଧ୍ରୁବଙ୍କ ସ୍ୱାଦରେ ବିଜେଡି ସରକାରର ମନ୍ତ୍ରୀ ନେତା କରୁଥିଲେ କ୍ୟାମ୍ପ, ନିର୍ବାଚନ ବେଳେ ରୀତିମତ ଯାଉଥିଲେ ବଡ଼ ନେତା, ଏଠି ରାତି କାଟୁଥିଲେ ଅଭିନେତ୍ରୀ। ଲୋକଙ୍କ ଅଭିଯୋଗ ବଲେ ବଲେ କେଳେଙ୍କାରୀରେ ଥିବା ଅଭିନେତ୍ରୀ ବି ଡେରା ପକାଉଥିଲେ ଧ୍ରୁବଙ୍କ ସ୍ୱାଦରେ। ନାଇଁ ନାଇଁ, ଯୁବତୀ ଆସନ୍ତି ଆମେ ଜାଣିଛୁ, କିନ୍ତୁ ଏବେ ଦେଖିଥିଲୁ ଗତ ନିର୍ବାଚନ ଯୋଉ ଗଲା, ଏବେ ଚଳିତ ନିର୍ବାଚନ, ସେଦିନ ଏଲିନା ମ୍ୟାଡାମ ଯୋଉ ବଲେ ବଲେ ଢାବାର ଯୋଉ ଆପଣ ନାଁ ଆପଣ ବଜାଉଥିଲେ ପ୍ରସାରଣ କରୁଥିଲେ, ସେ ଏଲିନା ମ୍ୟାଡାମ ଆସିକି ଏଠି ନିହାତି 8-10 ଦିନ ରହିଥିଲେ, ରାତ୍ରିଯାପନ କରିଥିଲେ, ବାକି ତାପରେ ଭୋଟ ନିର୍ବାଚନ ପ୍ରଚାର କରିଥିଲେ ଧ୍ରୁବ ସାହୁଙ୍କ ସପକ୍ଷରେ। ସରକାରୀ ଜମି, ଜଙ୍ଗଲ ଜମି, ଗୋଚର ଜମି, ସ୍କୁଲ ଖେଳ ପଡ଼ିଆ, ଗାଁ ଶ୍ମଶାନ, ସବୁ ଜମି ଉପରେ ଧ୍ରୁବଙ୍କ ଲୋଲୁପ ଦୃଷ୍ଟି। ଖାଲି ଆଖି ପକାଇ ନାହାନ୍ତି, ଜବରଦଖଲ କରିଛନ୍ତି ଆଲିଶାନ ସ୍ୱାଦ ହୋଟେଲ। ଏ ହେଉଛି ଧ୍ରୁବଙ୍କ ସ୍ୱାଦ। ବିଧାୟକ ଭାବେ ନିଜ କ୍ଷମତାର ଦୁରୁପଯୋଗ କରି 1.5 ଏକର ଜଙ୍ଗଲ ଜମିରେ ଧ୍ରୁବ ଠିଆ କରିଛନ୍ତି ହୋଟେଲ ଓ ରେଷ୍ଟୁରାଣ୍ଟ। ଏଣେ ଖବର ପ୍ରସାରଣ ପରେ ଆଜି ବାହାର ଗେଟ୍ରେ ପଡ଼ିଛି ତାଲା, ଖୋଲି ନିଆଯାଇଛି ସିସିଟିଭି। ହେଲେ ଭିତର ଚିତ୍ର ଦେଖନ୍ତୁ, ଭିତରକନିକା ଭିତରେ ଲୋକଙ୍କୁ ବୁଲାଇବାକୁ ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା ବି ଅଛି। ସରକାରୀ କାଗଜପତ୍ର କହୁଛି ରାଜନଗର ଭିତରକନିକା ନିକଟ ବାଙ୍କୁଳରେ 24 ଡିସେମ୍ବର ଜମି ସୂର୍ଯ୍ୟ ଲେଖାଙ୍କ ନାଁରେ ରହିଛି। ଲୋକଙ୍କ ଅଭିଯୋଗ, ଏ ଘରୋଇ ଜମିକୁ ଲାଗି ଉତ୍ତରରେ ଥିବା ଜଙ୍ଗଲ ଜମିକୁ ବେଆଇନ ଜବରଦଖଲ କରିଛନ୍ତି ଧ୍ରୁବ ସାହୁ। ନା ସୂର୍ଯ୍ୟଙ୍କର ହେଲେ କାମ ଧ୍ରୁବଙ୍କର। ଦକ୍ଷିଣ ପଟରେ ଥିବା ସ୍କୁଲ ଖେଳ ପଡ଼ିଆରେ 6 ଡିସେମ୍ବର ଜମିକୁ ବି ନେଇଛନ୍ତି ନିଜ କବ୍ଜାକୁ। କେବଳ ଏତିକି ନୁହେଁ, ଗାଁ ଲୋକଙ୍କ ଶ୍ମଶାନ ଜମି ବି ବାଦ ପଡ଼ିନି ଧ୍ରୁବଙ୍କ ଲୋଲୁପ ଦୃଷ୍ଟିରୁ। ଯାହାର ପ୍ରତିବାଦ କରି ଧ୍ରୁବଙ୍କ ସ୍ୱାଦ ହୋଟେଲ ଆଗରେ ବିକ୍ଷୋଭ କରିଛନ୍ତି ଗାଁ ଲୋକେ। ଅନାବାଦୀ ଜାଗା ତ ଯାଇଛି, ଗାଁର କିଛି ଅଛି, ବାଙ୍କୁଆଳର ବି 6 ଡିସେମ୍ବର ଜାଗା ଆଦର ରହିଛି, ଗାଁ ଜାଗା ବି କିଛି ରହିଛି, ଉଭୟ ପକ୍ଷ ରଖିକି ତାପରେ ଜଙ୍ଗଲ କାଟିକି ତା ଭିତରେ ବି ବହୁତ କିଛି ସେ ଆଗେଇ ଗଲାଣି। ହୋଟେଲ ତ କରିଛି, ତାପରେ ବି ଲଜ ଖୋଲିଛି, ମଦୁଆଙ୍କ ଆଡ୍ଡା, ବିଧାୟକ ମିଟିଂ ଏଇଠି ହେଉଛି ହୋଟେଲ ଭିତରେ। ଏଠି ତାର ଏମିତି ଯେବେ ଆଡ୍ଡା ଜମେଇବ, ଆମେ ଠିକ ସେ ଶ୍ମଶାନ ଗୋଟେ ପାଇପାରୁନୁ, ଇଏ ଶବ ଦାହ କରିବାକୁ, ଛୁଆମାନେ ବି ଠିକ ସେ ପଢ଼ିପାରୁନାହାନ୍ତି, ଖାଲି ଯାହା ଭିତରକୁ ଆଲାଉ ନାହିଁ ସେ ବାହାରୁଛନ୍ତି, ଏଇଭଳିଆ ମଦ ପାଣି ପିଇକି ନାନାଦି ଭାଷାର ଗାଳି ଗୁଲଜ କରିକି ଆମର କ'ଣ ଆଲୋ କରିବ, ଇଏ କରିବ, ଏଇସବୁ ଆଜ୍ଞା। ଏଠି ପୁରା ଅନୈତିକ କାର୍ଯ୍ୟ ହେଉଛି, ବାହାରୁ ବଙ୍ଗୀୟ ଯୁବତୀମାନେ ଏଠିକି ଆସୁଛନ୍ତି, ବହୁତ ପ୍ରକାର ଅନୈତିକ କାର୍ଯ୍ୟ ହେଉଛି। ପାଖରେ ଆମର ସ୍କୁଲ ଲାଗିକି ରହିଛି, ଏଠି ମଦ୍ୟପାନ କରୁଛନ୍ତି, ଏଠି ଅସଦାଚରଣ କରୁଛନ୍ତି। ଆମେ ଦାବି କରୁଛୁ ଏ ହୋଟେଲ ତୁରନ୍ତ ଏଠି ହଟାଯାଉ, ଆମ ଗ୍ରାମବାସୀ ଶ୍ମଶାନ ଯେଉଁଟା ଅଛି ଆମକୁ ଦିଆଯାଉ, ଆଉ ପାଖରେ ଥିବା ଆମର ଏଠି ଖେଳ ପଡ଼ିଆର 6 ଡିସେମ୍ବର ଜାଗାଟା ଅଛି ସେଇଟା ଆମକୁ ମିଳୁ। 10 ବର୍ଷ ଧରି ରାଜନଗର ବିଧାୟକ ଅଛନ୍ତି ଧ୍ରୁବ ସାହୁ। ନିଜ ପ୍ରଭାବ ଓ କ୍ଷମତା ବଳରେ ଧ୍ରୁବ ଜଙ୍ଗଲ ଜମି ଜବରଦଖଲ କରିଥିଲେ ବି ଏଠି ଚୁପ ଜିଲ୍ଲା ପ୍ରଶାସନ, ଚୁପ ବନ ବିଭାଗ, କ୍ୟାମେରା ଦେଖି ସମସ୍ତଙ୍କ ମୁହଁରେ ତୁଣ୍ଡି। ବିଜୁ ଜନତା ଦଳ ସରକାର ଥିଲାବେଳେ ଏମାନେ ଏଭଳି ସବୁ କାର୍ଯ୍ୟ କରିଛନ୍ତି, ଏ ତ ମାତ୍ର ଆପଣ ଦେଖୁଛନ୍ତି, ବୋଲେ ବୋଲେ ଦେଖୁଛନ୍ତି, ଆପଣଙ୍କର ସ୍ୱାଦ ଦେଖୁଛନ୍ତି, ଏ ମାତ୍ର ଗୋଟିଏ ଯୋଡ଼େ ଇନ୍ସିଡ଼େଣ୍ଟ ଆପଣ ଦେଖୁଛନ୍ତି। ଆପଣ ଏଇଭଳି ହଜାର ହଜାର ସଂଖ୍ୟାରେ ତାଙ୍କର ହୋଟେଲ କ'ଣ ବେଆଇନ ଜବରଦଖଲ କରିକି ଯେଉଁଭଳି ଭାବରେ ସବୁ ବିଲ୍ଡିଂ ତିଆରି କରିଛନ୍ତି, ସେଠି କେବଳ ଅୟସ କରିବା ପାଇଁ, ଆରାମ କରିବା ପାଇଁ। ଧ୍ରୁବଙ୍କ ଜମି ଜବରଦଖଲ ବିରୋଧରେ ପୂର୍ବରୁ ଅଭିଯୋଗ ହୋଇଛି, କଂଗ୍ରେସ ରାସ୍ତାକୁ ଓହ୍ଲାଇଛି, ଜିଲ୍ଲାପାଳ ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି। ହେଲେ ପ୍ରଶ୍ନ, କେଉଁ ଅଦୃଶ୍ୟ ଶକ୍ତିର ଚାପରେ ସମସ୍ତେ ଚୁପ୍? ଦଳର ମୁଖିଆ କହିବେ କି କେଉଁ ଜନସ୍ୱାର୍ଥ ପାଇଁ ଜଙ୍ଗଲ ଜମି ଜବରଦଖଲ କରିଛନ୍ତି ତାଙ୍କ ବିଧାୟକ?
କାହିଁକି ଚୁପ୍ ନବୀନ। राजनगर कैमरामैन सरोज कसा प्रभात लेंका रिपोर्ट अर्गस न्यूज। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।